प्रतिष्ठान करले सर नमस्कार पात्र सर
তহসিলদার মহোদয় যেন আহুরি ভাবে ধন্যবাদ স্যার বর্তমান ঘরের খবর আমার সমাজের নায়ক জগন্নাଥ ବନ୍ଧୁ ସର୍ବକୁ ପ୍ରାୟ 9 ନିକଟକୁ ପହଞ୍ଚିଗଲେଣି। ଆଜି ଭକ୍ତମାନଙ୍କ ଘରେ ଆଜି ଅତି ଆଡ଼ମ୍ବର ସହିତ ଏବଂ ବାକ୍ୟର ତାଳେ ତାଳେ ଘଣ୍ଟବାର ତାଳେ ତାଳେ ମହାପ୍ରଭୁ ବିଜୟ କରୁଛନ୍ତି। ସାରା ରାଇଜର ଯିଏ କର୍ତ୍ତା କର୍ତ୍ତା ବିଧାତା ସେ ଆଜି ଭକ୍ତମାନଙ୍କ ଘରେ ସୁପ୍ରଭୁଙ୍କର ଖାଇ ଅତି ଆନନ୍ଦର ସହିତ କାହାକୁ କ'ଣ କହିବେ ଏବଂ ମା ଗୁଣ୍ଡିଚା ରାୟଙ୍କୁ ଦର୍ଶନ କରିବା ପାଇଁ ତାଙ୍କୁ ଦେଖି ଆସିବା ପାଇଁ ଆଜି ଏହି ନନ୍ଦୀ ଘୋଷ ରୂପେ ବିରାଜମାନ କରୁଛନ୍ତି। ଏବଂ ଜଗତର ନାଥ ଜଗନ୍ନାଥ ସେଇ କଳା ଠାକୁର କାଳିଆ ଠାକୁର ଅତି ଆନନ୍ଦର ସହିତ ବାକ୍ୟର ତାଳେ ତାଳେ ଏବଂ ଘଟଣାର ତାଳେ ତାଳେ ଏବଂ ଉତ୍ତମର ତାଳେ ତାଳେ ସୁନ୍ଦର ବର୍ଗାନ୍ତ ମଧ୍ୟ ପ୍ରକମ୍ପିତ ହୋଇ ଉଠୁଛି ଏବଂ ଖାଦ୍ୟ ଯେମିତି ଏବଂ ତୁଳସୀ ପାଣି ସିଞ୍ଚନ କରୁଛନ୍ତି ଯେଉଁ ମଧ୍ୟ ବର୍ଷା ହେଉନାହିଁ ଏବଂ ଭକ୍ତମାନଙ୍କର ଯେଉଁ ସୁରକ୍ଷା ଯେଉଁ ଆନନ୍ଦ କହିଲେ ନ ସରେ ତାଙ୍କ ଭାଷାରେ କହି ହେବ ପରିପ୍ରକାଶ କରି ହେବ ନାହିଁ। ଏବଂ ଆଜି ଯାହା ଦେଖୁଛି ସାରା ତାହାର ଜଙ୍ଗମତା କୁଟୁମ୍ବ ସମସ୍ତେ ମହାନ ଠାକୁର କାଳିଆ କଳା ସାହାନ୍ତ ଏକଇ ଯୁଗରେ ଭକ୍ତମାନଙ୍କ ଘରରେ ଆଜି ଅତି ସୁନ୍ଦର ଭାବରେ ଆଜି ସରଦଣ୍ଡ ମଧ୍ୟରେ ଆଜି ବିଜୟ କରି ମହାପ୍ରଭୁ ବର୍ତ୍ତମାନ ଭକ୍ତ କରନ୍ତୁ ଚାରି ମାଳ ଏବେ ବିରାଜମାନ କରିସାରିଲେଣି ଆସ୍ତେ ଆସ୍ତେ ପହଞ୍ଚିଗଲାଣି ଏବଂ ଭାଇ ଭଉଣୀ ନିକଟକୁ ଆନନ୍ଦର ସହିତ ବାକ୍ୟର ତାଳେ ତାଳେ ଏବଂ ସେବାୟତ ଭାଇମାନେ ତାଙ୍କୁ ଏବଂ ପଣ୍ଡା ପଣ୍ଡିଆରେ ଉତ୍କଣ୍ଠାର ସହିତ ଆନନ୍ଦରେ ବିଭୋର ହେଉଛନ୍ତି ଏବଂ ସେଇ ବାକ୍ୟର ତାଳେ ତାଳେ ତାଙ୍କୁ ଆଜି ନେଇ ଆସିଛନ୍ତି ଆଜି ଆମେମାନେ ଅତି ସୌଭାଗ୍ୟର କଥା ସେଇ ନନ୍ଦୀ ଘୋଷ ରଥ ଉପରେ ଯେଉଁ ନନ୍ଦୀ ଘୋଷ ଚତୁର୍ଥା ପର୍ଯ୍ୟନ୍ତ ଆମେ ଦର୍ଶନ କରିପାରିଛୁ ପରମହଂସ ଭଗବାନ ଜଗନ୍ନାଥ କାଳିଆ କଳା ସେ କଳାତ୍ମକ ମଧ୍ୟ ଲଗେଇଲେ